ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ଆପଣ ଜାଣିଛନ୍ତି, ରାବଣ ମଲାବେଳେ ଲକ୍ଷ୍ମଣଙ୍କୁ କେଉଁ ତିନୋଟି ଶିକ୍ଷା ଦେଇଥିଲେ? ଯେତେବେଳେ ରାମଚନ୍ଦ୍ର ରାବଣର ନାଭିକୁ ମାରିଲେ, ସେତେବେଳେ ରାବଣ ତଳେ ପଡ଼ିଯାଇଥିଲେ। ସେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, "ଯାଅ ଲକ୍ଷ୍ମଣ, ରାବଣଠାରୁ ଜୀବନର ଅମୂଲ୍ୟ ଶିକ୍ଷା ନିଅ।" କାରଣ ଶ୍ରୀରାମଚନ୍ଦ୍ର ଜାଣିଥିଲେ, ରାବଣ ଜଣେ ମହାନ ଜ୍ଞାନୀ ଓ ବହୁତ ବଡ଼ ପଣ୍ଡିତ ଥିଲେ। ତେଣୁ ରାବଣର ମୃତ୍ୟୁ ପରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଥିଲେ ରାବଣଠାରୁ କିଛି ଶିଖିବା ପାଇଁ। ରାବଣ ମୃତ୍ୟୁ ସମୟରେ ତିନୋଟି କଥା କହିଥିଲେ। ପ୍ରଥମ କଥା, ଜୀବନରେ କିଛି ଶୁଭ କର୍ମ ରହିଛି, ତାକୁ ପ୍ରଥମେ ଶେଷ କର। କାରଣ ମୁଁ ଶ୍ରୀରାମଙ୍କୁ ଜାଣିବାରେ ବିଳମ୍ବ କଲି, ସେଥିପାଇଁ ଆଜି ମୋର ଏହି ଦଶା। ଦ୍ୱିତୀୟ କଥା, କେବେ ବି ନିଜର ଶତ୍ରୁକୁ ନିଜଠାରୁ ଛୋଟ କିମ୍ବା ଦୁର୍ବଳ ଭାବିବ ନାହିଁ। କାରଣ ବାନର ସେନାକୁ ମୁଁ ଦୁର୍ବଳ ଭାବିଥିଲି, ଆଜି ମୋର ଏଇ ଦଶା। ଆଉ ତୃତୀୟ କଥା, ଜୀବନରେ ନିଜର ରହସ୍ୟ କାହାରି ପାଖରେ ପ୍ରକଟ କରିବା ଅନୁଚିତ, ସେ ଯେତେ ନିଜର ପ୍ରିୟ ବ୍ୟକ୍ତି ହୋଇଥାଉ ନା କାହିଁକି। କାରଣ ମୁଁ ମୋର ମୃତ୍ୟୁର ରହସ୍ୟ ବିଭୀଷଣକୁ କହିଥିଲି, ଯେଉଁଥିପାଇଁ ଆଜି ମୁଁ ମୃତ୍ୟୁ ଶଯ୍ୟାରେ। ରାବଣର ଏହି ତିନୋଟି ଅମୂଲ୍ୟ କଥା ଆମ ଜୀବନକୁ ମଧ୍ୟ ସଫଳ କରିଥାଏ। ଜୟ ଶ୍ରୀରାମ। Please like and subscribe my channel.